ଜ୍ଞାନ ଏକ୍ସପ୍ରେସ୍ କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ଟେ ବନେଇବାକୁ ଯାଉଛି, ଆଉ ଆପଣମାନଙ୍କର ଏମିତି ଭଲ ପାଇବା ମୁଁ ଏମିତି ଥାଉ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ପୁରା ମାନେ ଜଷ୍ଟ ଏଇ ଉଠିକି ବର୍ତ୍ତମାନ ଉଠିକି ଯାଉଛି, ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ଯିବା, ଗୋଟେ କୁଆଡ଼େ ବାହାରିକି ଯିବା, ବୁଲିକି ଆସିବା। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଏମିତି ମୋର ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲ୍କୁ ଏମିତି ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ। ପୁରା ଗାଧୋଇ ପାଧୋଇ ରେଡ଼ି ହେଇକି ବର୍ତ୍ତମାନ ମୁଁ ଯାଉଛି ଗୋଟେ ଖାଇବା ପାଇଁ, ଖାଇକି ଆସେ ତା'ପରେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମୁଁ ଯାଉଛି ରାସ୍ତାରେ, ଯାଉଛି ଖାଇବା ପାଇଁ। ତ ମସଲା ଦୋସା ଗୋଟେ ପାର୍ସଲ, ମସଲା ପାର୍ସଲ ବର୍ତ୍ତମାନ ଆଜି ଆସିଛି ଖାଇବା ପାଇଁ। ସନ୍ତୋଷଙ୍କ ବ୍ରତ ମୋର ଆଜି ସାଧା ବିନା ପିଆଜ ଉଷୁଣ, ସେଥିପାଇଁ ଆସି ଖାଇବା ପାଇଁ ଦେଖନ୍ତୁ କେମିତିଆ ସଜା ହେଇଛି। ବର୍ତ୍ତମାନ ଏଇଠି ଖାଇବାନି, ନେଇ ପଳେଇବା ପାର୍ସଲ, ଘରେ ଖାଇଦେବା ବସିକି। ଆଉ ବିନା ପିଆଜ ଉଷୁଣ ବୋଲି ସାଧା ଉପରେ ଆଉ କ'ଣ କରିବି, ବିନା ପିଆଜ ଉଷୁଣ ଆଣିକି ଖାଉଛି, ଦୋସା ଖାଉଛି। ଆଉ କ'ଣ କରିବି ଏବେ, ଏଇଟା ଚଳେଇଦେବା, ତାପରେ ଦେଖିବା ପଛରେ କ'ଣ କରିବା। ଆଉ ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ ବର୍ତ୍ତମାନ ଗୋଟେ ଭୋଜି ଖାଇବାକୁ, ବର୍ତ୍ତମାନ ଚାଲିଛୁ। ରାକେଶ ଅଛି ମୋ ସାଙ୍ଗରେ, ସେ ମୋର ଗୋଟେ ସାନ ଭାଇଟା, ତ ତା ସାଙ୍ଗରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ ଚାଲିଛୁ ଇଏ କରିବା ପାଇଁ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ, ବର୍ତ୍ତମାନ ଦେଖନ୍ତୁ ପ୍ରିପାରେସନ୍ ଗୁଡ଼ା କେମିତି ଇଏ ହେଉଛି, ଦେଖନ୍ତୁ ସବୁ ସଜା ହେଇକି ଅଛି। ତା'ପରେ ଆମେ ଖାଇବା ଆରମ୍ଭ କରିବା, କାରଣ ଖାଇବା ଆରମ୍ଭ କରିଦେଲା ମାନେ ଆମେ ସୁଟିଂ କରିହେବନି, ସେ ଆଗକୁ ସବୁ ଆପଣମାନଙ୍କୁ ଦେଖେଇଦେବି, ତା'ପରେ ଆମେ ଖାଇବା। ଆଉ ଆପଣମାନେ ଦେଖିଲେ ଏଇଟା ଥିଲା ମେନ୍ ଫୁଡ଼୍ଟା, ବାକି ଷ୍ଟାର୍ଟର୍ଟା ଦେଖୁଛି। ଦେଖନ୍ତୁ ପନିର ଟିକାଟା ଏଠି ଅଛି, ତା'ପରେ ଏପଟେ ସବୁ ଅଛି, ଦେଖନ୍ତୁ ଏଗୁଡ଼ା ସବୁ ରେଡ଼ି ହେଇକି ଅଛି। ଏଗୁଡ଼ା ସବୁ ବରା, ଆଳୁଚପ, ଏଠି ଗୁପ୍ଚୁପ୍ ଅଛି। ମୁଁ ଖାଇବାରେ ବ୍ୟସ୍ତ ଆଉ ଉଠେଇ ପାରୁନି, ଆଉ ସୁଟିଂ କରିପାରୁନି, କେବଳ ଖାଇବାରେ ବ୍ୟସ୍ତ। ରାକେଶକୁ ଦେଖିବା ସେ ପିଲାଟା, ବର୍ତ୍ତମାନ ରାକେଶ ସେଠି ଖାଉଛନ୍ତି କ'ଣ, ରାକେଶ କ'ଣ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଉଛନ୍ତି। ତା'ପରେ ଏଇଟା ହେଉଛି କ୍ଷୀରିଟା ଅଛି, ରସାବଳି। ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କଲୁ। ଧନ୍ୟବାଦ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି।